ଗୋଟେ ଗମ୍ଭୀର ବିଷୟ ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଚାନ୍ଦବାଲି ଇତିହାସରେ ପ୍ରଥମ କରିକି ଯେ କେବେ ବି ଯେଉଁ ଘଟଣା ଘଟିନଥିଲା, ଆଜି ତାହା ଘଟିଛି। ଗତ 10 ତାରିଖ ଦିନ ଅଶୋକ ରାଉଳ, ଯିଏକି 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଭାରତୀୟ ଜନତା ପାର୍ଟିରୁ ଲଢ଼ୁଥିଲେ, ତାଙ୍କ ନିର୍ଦ୍ଦେଶ କ୍ରମେ ଯେ ପ୍ରମୋଦ ସାହୁ ନାମକ ଏକ ଅପରାଧୀକୁ, ବିଭିନ୍ନ କେସ୍, ବ୍ୟାନର ଚିରାଠୁ ଆରମ୍ଭ କରି ବିଭିନ୍ନ କେସ୍ ତାଙ୍କ ନାଁରେ ଅଛି, ସେ ତାଙ୍କୁ ଆସିକି ଥାନାରୁ ଜୋର ଜବରଦସ୍ତ ପୋଲିସ ଅଟକାଉଥିଲା ବେଳେ ଲକଅପ୍ ଖୋଲିକି, ପୋଲିସକୁ ଧକ୍କା ମାରିକି, ପୋଲିସକୁ ଗାଳିଗୁଲଜ କରିକି ଯେ ଆମର ସରକାର ଅଛି, ସରକାରର ଆଣ୍ଟ ଦେଖେଇକି ତାଙ୍କୁ ନେଇକି ଜବରଦସ୍ତି ଯାଇଛନ୍ତି। ବାଁଶୁଡ଼ା ଥାନାଠୁ ଆରମ୍ଭ କରି ଘଣ୍ଟେଶ୍ୱର ଫାଣ୍ଡି, ଚାନ୍ଦବାଲି ଥାନା, ଆରଡ଼ି ଫାଣ୍ଡି, ଚାରିଆଡ଼େ ଅବସ୍ଥା ତିଆରି କରୁଛନ୍ତି। ତେଣୁ ଆଜି ବିଜୁ ଯୁବ ଜନତା ଦଳ ଆଉ ଛାତ୍ର ଜନତା ଦଳ ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ ଯେ ପୋଲିସର ଏସ୍ପିଙ୍କୁ, କଲେକ୍ଟରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ବି ଜଣାଇବାକୁ ଚାହୁଁଛୁ, ଏ ଯେଉଁ ଆଇନ ଶୃଙ୍ଖଳା ଧ୍ୱସ୍ତ ବିଧ୍ୱସ୍ତ ହେଉଛି, ବିପର୍ଯ୍ୟସ୍ତ ହେଉଛି, ଯଦି ଅଶୋକ ରାଉଳ ନାଁରେ ଏଫଆଇଆର୍ ନ ହୁଏ, ତାକୁ ଆରେଷ୍ଟ ନ କରାଯାଏ, ତାହେଲେ ଆମେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ହଜାର ହଜାର ସଂଖ୍ୟାରେ ରାଜରାସ୍ତାକୁ ଓହ୍ଲେଇବେ। ଆଇନକୁ ହାତକୁ ନେବାକୁ ଆମେ ବାଧ୍ୟ ହେବୁ। ଅଶୋକ ରାଉଳ ଜିଲ୍ଲା ପରିଷଦ 2 ନମ୍ବର ଜୋନର ବିଜେପିର ପ୍ରାର୍ଥୀ ଛିଡ଼ା ହେଇଥିଲେ। ସେଇ ଥାନା ପରିସର ମଧ୍ୟରୁ ଏକ ଆସାମୀକୁ ଜୋର ଜବରଦସ୍ତି ନେଇଯିବା, ଏହା ଏକ ନିନ୍ଦନୀୟ ଓ ଦୁଃଖଜନକ କଥା। ଚାନ୍ଦବାଲିରେ ଯେଉଁ ବିଜେପି ସରକାର ଆସିଲା ପରେ ଏଠି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ରାତି ସାରା ଗୋ ଚାଲାଣ ଚାଲିଛି, କୋଇଲା କାରବାର ଚାଲିଛି। ଆଉ ଏଭଳିଆ ଯେଉଁ ଥାନା ଭିତରେ ପଶିକି, ବାଂଶଗଡ଼ା ହଉ, ଆପଣଙ୍କର ହେଉଛି ଘଣ୍ଟେଶ୍ୱର ହଉ କି ଚାନ୍ଦବାଲି ଥାନା ହଉ, ୟା ଭିତରେ କର୍ମୀମାନେ, ବିଜେପିର କର୍ମୀମାନେ ଜୋର ଜବରଦସ୍ତ ପଶିକି ଆପଣଙ୍କର ସାଧାରଣ ଲୋକଙ୍କୁ ତାଙ୍କୁ ନ୍ୟାୟ ଦେବାରେ ଇଏ କରୁଛନ୍ତି। ଏସବୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଗାମୀ ଦିନରେ ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଓ ଯୁବ ଜନତା ଦଳ ଏହାର ନିଶ୍ଚିତ ଭାବରେ ଦୃଢ଼ ପ୍ରତିବାଦ କରିବ।